नक्सल ସୂଚନାଦାତା ସନ୍ଦେହରେ ଦୁଇ ଯୁବକଙ୍କୁ ଉଠାଇ ନେବା ପ୍ରତିବାଦରେ ଥାନା ଘେରାଉ କଲେ ଶତାଧିକ ଡଙ୍ଗରିଆ। କଲ୍ୟାଣ ସିଂହପୁର ବ୍ଲକ ଲାମ୍ବା ଗାଁର ଦୁଇ ଜଣ ଯୁବକ କୃଷ୍ଣ ଶିକକା ଏବଂ ବରି ଶିକକା ଲାଞ୍ଜିଗଡ଼ ବଜାରରେ ଯାଉଥିବା ସମୟରେ ପୋଲିସ ଉଠାଇ ଆଣିଥିବା ପ୍ରତିବାଦରେ ସ୍ଥାନୀୟ ଗ୍ରାମରୁ ଏକତ୍ରିତ ହୋଇ ନିୟମଗିରି ସୁରକ୍ଷା ସମିତି ଅଧ୍ୟକ୍ଷ ଲଦ୍ଧ ଶିକକାଙ୍କ ନେତୃତ୍ୱରେ ଶହ ଶହ ଡଙ୍ଗରିଆ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ କଲ୍ୟାଣସିଂହପୁର ଥାନା ଘେରାଉ କରିଥିଲେ। ଉକ୍ତ ଅଞ୍ଚଳରେ ଉତ୍ତେଜିତ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଏବଂ ସିଆର୍ପିଏଫ୍ ଫୋର୍ସ ମୁତୟନ କରାଯାଇଛି। ଲଦ୍ଧ ଶିକକା ଚେତାବନୀ ଦେଇଛନ୍ତି ଯେ ଆଜି ଘଟଣା ତ ସେଟା ଆମର ପିଲାମାନେ ଟେକି କରି ନେଲା ଏ କୃଷ୍ଣ ଶିକକ ଆର ବାରି ଶିକକୁ ଲାଞ୍ଜିଗଡ଼ ଯାଇଥିଲା ସେ ଅଦା ବାଟରେ ହେଇଥିଲା ସେଟାକୁ ତାକେ ଗାଡ଼ିରେ ଯାଇ କରି ଦୁଇ ଲୋକକୁ ଧରିକରି ସେ ଗାଡ଼ିରେ ବସେଇ କରି ନେଲା। ଆମେ ଡ୍ରିଙ୍କ ଯେଉଁ କୃଷ୍କା ସେମାନେ ଟିକେ କଷି କରି ପଳାଇଲା ସେମାନେ କଷି କରି ନ ପଳାଇ ଯାଇଥିଲେ ବୋଲେ ତିନି ଲୋକ ସବୁକୁ ନେଇକରି ନେଇଥାନ୍ତ। ସେଥିପାଇଁ ଆମେ ଆଜି ସିଂହପୁର ଟାନାରେ ଆସିବାଟା କାରଣ ହେଉଛି ଆମର ପିଲାକୁ କାହିଁକି ନେଲୁ କ'ଣ ପାଇଁ ନେଲୁ କି ଭୁଲ କଲା ବୋଲିକରି ସେମାନେ ପୁଲିସମାନଙ୍କୁ କହିଲାକୁ ଆମେ ନେଇ ନାହିଁ ଆମେ ରାୟଗଡ଼ ପିଲା ରାୟଗଡ଼ ସେ ପୁଲିସ ନେଇ ନାହିଁ ନେଇ ନାହିଁ ବୋଲି ସେ କିଏ ନେଲା ଆମର ପିଲା କିଏ ନେଲା ସେମାନେ ତ ନେଇ ନାହିଁ ବୋଲେ କାହିଁକି ସେ ଆମର ପିଲାକୁ ତାଙ୍କର ଗାଡ଼ି ପୁଲିସ ଗାଡ଼ିରେ ବସେଇ କରି ନେବ। ଆମେ ଚାହୁଁଛି ଆମର ପିଲା ଦୁଇ ଘଣ୍ଟା ଭିତରେ ସିଂହପୁର ଆମର ମୁହଁରେ ଆଣିଦେଲେ ହଁ ବୋଲିକରି ମାନିଯିବୁ, ଯଦି ଆଣି ନଦେଲେ ଆଗାମୀ ଦିନ ସିଂହପୁର ହଉ ରାୟଗଡ଼ ହଉ ଆରେ ଆମର ମୁନିଗୁଡ଼ ହଉ ଆମଦୁଲ ହଉ ଆମେ ଟାନା ଘେରାଉ କରିବୁ। ଟାନାରେ ନିଆଁ କିରାସିନି ଜାରି କରୁଛୁ ଆମେ ନିଆଁ ଲଗାଇବୁ। ଏଇଟା ତାଙ୍କର ପୁଲିସ ଟାନା ନାହିଁ ଆମର ପବ୍ଲିକ ଟାନା। ତାଙ୍କର ବାପା ହୁକମ ଦେଇଛି ଆମର ପିଲା ଟେକି କରି ନେବାଟା ଏଇଟା ଓଡ଼ିଶୀ ପୁଲିସ ନା ବାହାର ପୁଲିସ ଏଇଟା ଓଡ଼ିଶା ସେଟା ପୁଲିସ ରାୟଗଡ଼ା ପୁଲିସ ମାନେ ଆମକୁ ଆମର ପାଇଁ ପୁଲିସ ଅଛି ନା କୁପାନୀ ପାଇଁ ପୁଲିସ ଅଛି। ଯଦି କୁପାନୀ ପାଇଁ ପୁଲିସ ଅଛି ବୋଲେ ଆମର ଲୋକ ଟେକି କରି ନେଉଛି ଆମର ପାଇଁ ପୁଲିସ ଥିବ ବୋଲେ ଆମକୁ ସାହାଯ୍ୟ ସୁଯୋଗ କରିଥାନ୍ତା। ଏମାନେ ଆମର ପବ୍ଲିକ ଲୋକ ପୁଲିସ ନାହିଁ କୁପାନୀ ଗୁଲାବ ଏ ପୁଲିସ କୁପାନୀ ଗୁଲାବ ଆରେ କେ ନାହିଁ ଆମର ପୁଲିସ ନାହିଁ ଆମର ପୁଲିସ ବୋଲେ ଆମକୁ କ'ଣ ଭୁଲ କରିଥିଲା ବୋଲେ ଆମକୁ ସାହାଯ୍ୟ ସୁଯୋଗ କରିଥାନ୍ତା। ନାଇଁ ତୁମର ପିଲା ଏମିତି ଭୁଲ କରିଛି ଆମେ ସମାଧାନ କରିବୁ କି ତୁମେ ସମାଧାନ କରିବୁ ବୋଲି କରି ସେମାନେ ସେ କଥା କହିଥାନ୍ତା। ସେମାନେ ପୁରା ସେ ମୋଦି ସରକାର ଆମର ପିଲା ଆଣିଦେ ଆମର ପିଲା ନ ଆଣିଥିଲା ଆରେ ଆଗାମୀ ଦିନ ଟାନା ଲଗେଇ ନିଆଁ ଲଗେଇ ଦେବୁ ବୋଲିକରି ଆମେ ନିୟମଗିରି ସୁରକ୍ଷା ସମିତି ନିଷ୍ପତ୍ତି ନିଆହେଇଛି। ରାୟଗଡ଼ା ଇପିଆରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍ ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।